ଦର୍ଶକ ବନ୍ଧୁ, ଅତୁଟ ବନ୍ଧନରେ ଆଗକୁ ଆପଣମାନେ ଦେଖିବାକୁ ପାଇବେ କିପରି ତ୍ରିନାଲି ସମସ୍ତଙ୍କ ସାମ୍ନାରେ କାର୍ତ୍ତିକକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଛନ୍ତି ଆଉ କାର୍ତ୍ତିକ କିଛି ବି କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, କାର୍ତ୍ତିକ ମିଛ କହି କ୍ରିଷିକାଙ୍କୁ ଆବର୍ସନ କରିବା ପାଇଁ ହସ୍ପିଟାଲ ନେଇଯାଇଥିବେ। କିନ୍ତୁ ଏପଟେ ତ୍ରିନାଲି ସବୁ କିଛି ପ୍ଲାନିଂ ବୁଝିପାରି ନିଜ ଭଉଣୀକୁ ବଞ୍ଚେଇବା ପାଇଁ ବାହାରି ପଡ଼ିଥିବେ, କାରଣ ସେ ଠିକ୍ ସେ ଭବାନୀ ଦେବୀଙ୍କୁ ଚିହ୍ନି ସାରିଲେଣି। ସେ ଭଲସେ ଜାଣିଛନ୍ତି ଭବାନୀ ଦେବୀ ନିଜ ପୁଅ କାର୍ତ୍ତିକକୁ କେଉଁଭଳି ଶିକ୍ଷା ଦେଉଛନ୍ତି ଆଉ କ୍ରିଷିକାଙ୍କ ସହ ଯାହା କିଛି ବି ହେଉଛି, ତା ପଛରେ ଭବାନୀ ଦେବୀଙ୍କ ହାତ ଅଛି। ହସ୍ପିଟାଲରେ ଯେତେବେଳେ ତ୍ରିନାଲି, କାର୍ତ୍ତିକ ଆମ୍ନା ସାମ୍ନା ହୋଇଛନ୍ତି, କାର୍ତ୍ତିକ ପଚାରିଛନ୍ତି, "ଦିଦି ଏଠି କେମିତି?" ବାସ୍, ତ୍ରିନାଲି ସିଧା କାର୍ତ୍ତିକଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ଲଗାଇ କହିଛନ୍ତି, "ତମର ସେ ପାପି ମୁହଁରେ ମୋତେ ଦିଦି ବୋଲି କେବେ ଡାକିବନି।" ଆଉ କାର୍ତ୍ତିକଙ୍କଠୁ ଜାଣିବାକୁ ପାଇଛନ୍ତି, କ୍ରିଷିକାଙ୍କୁ ଅଲରେଡ଼ି ଡକ୍ଟରମାନେ ଆବର୍ସନ ପାଇଁ ନେଇଗଲେଣି। ଦର୍ଶକ ବନ୍ଧୁ, ତ୍ରିନାଲି କ'ଣ କ୍ରିଷିକାଙ୍କୁ ବଞ୍ଚାଇ ପାରିବେ? କମେଣ୍ଟ କରି ନିଶ୍ଚୟ ଦିଅନ୍ତୁ ଆଉ ଲାଇକ୍, ସେୟାର, ହାଇପ୍ ନିଶ୍ଚୟ କରିବେ। ଦେଖିବାକୁ ଭୁଲିବେନି ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ରେ।